ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଯାହାର ନାଁ ହେଉଛି କି ସ୍ୱର୍ଣ୍ଣ ପ୍ରିନ୍ସ ଲାଇଫଷ୍ଟାଇଲ୍। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମର ଆଜି ତ ଫ୍ରାଇଡ଼େ, ତ ମୁଁ ଆପଣଙ୍କୁ ଦେଖେଇବି ଆମର ଫୁଡ଼୍ କ'ଣ ହେଲା। ତ ଚାଲନ୍ତୁ ଦେଖିବା ଆମର ଫୁଡ଼୍ କ'ଣ ହେଲା। ମୁଁ ତା ରେସିପିଟା ବି ଆପଣଙ୍କୁ ଦେଖେଇବି। ଆମର ହେବ ଗୋଟି ମାଛ ଫ୍ରାଏ। ଚାଲନ୍ତୁ ଦେଖିବା। ମୁଁ ଏଠି ମାଛ ଧୋଇବାକୁ ପଳେଇ ଆଇଲି। ଆଉ ମୁଁ ଯେମିତିକି ଆପଣଙ୍କୁ କହିଥିଲି ଆମର ଆଜି ଗୋଟି ମାଛ ଫ୍ରାଏ ହେବ, ସେମିତି ଏଇ ଗୋଟି ମାଛ ଫ୍ରାଏ ହେବ। ଦେଖ ହାତରୁ ପୁରା ଖସି ଯାଉଛି, ନାଳ ନାଳ ଲାଗିଛି ବୋଲି। ଚାଲନ୍ତୁ ୟାକୁ ଧୋଇବା। ଦେଖନ୍ତୁ ମୁଁ ଆର ଏଠି ଫୁସ୍ଫୁସ୍ ବାହାର କରୁଛି। ଏ ଫୁସ୍ଫୁସ୍ଟାକୁ ଦେଖନ୍ତୁ ଏଠି। ଆକୁ ଆପଣ ଯଦି ଭାଜିକି ଖାଇବେ ନା ଭଲ ଲାଗେ। ଲୋକ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଖାଇବା ଦରକାର ଯେଉଁମାନଙ୍କର ଡାଇବେଟିସ୍ ହେଇଛି। ଫାଟିଲା ଯେମିତି ଦେଖନ୍ତୁ। ଆଉ ଆର ଫୁସ୍ଫୁସ୍ ଏଇଟା ଥିଲା। ଚାଲନ୍ତୁ ଭଲ ଭାବରେ ସବୁଗୁଡ଼ାକୁ ଧୋଇଦେବା। ଆପଣ ଦେଖନ୍ତୁ ମୁଁ କେମିତି ଖାଇବି। ଦେଖନ୍ତୁ କେଡ଼େ କେଡ଼େ ମାଛ। ଏଇଆକୁ ଲୋକ କାଟିକି ବିକୁଛନ୍ତି, ଲୋକ ନେଇକି ଗୋଟେ ଦୁଇ ପିସ୍ ଖାଉଛନ୍ତି। ଆଉ ଆମେ ଆକୁ ଏତେ ବଡ଼ କେମିତି ଖାଇବା? ଚାଲନ୍ତୁ ଦେଖିବା କେମିତି ଖାଉଛି ମୁଁ। ଓହ କି ରକ୍ତ ପାଣି, ହାତରେ ଖସି ଯାଉଛି। ଆଉ ଏଠି ଆମର ମେଞ୍ଚେ ଗୋଟେ ଫୁସ୍ଫୁସ୍ ହେଇଗଲାଣି। ଏଇ ତ ମୁଁ ମାଛକୁ ଏବେ ଭଲ ଭାବରେ ଧୋଇ ସାରିଛି। ତମେମାନେ କାନ୍ଦୁଛ, କାନ୍ଦ କାନ୍ଦ କାନ୍ଦ। ତ ମୁଁ ଆକୁ ଧୋଇ ସାରିଛି ଭଲ ଭାବରେ। ଏବେ ଆମେ ଏଥିରେ ଲୁଣ ହଳଦୀ ପକେଇବା। ଫାଷ୍ଟ ଏଠି ପଡ଼ୁଛି ଆମର ଲୁଣ ଗୁଡ଼ାକୁ ଟିକେ ଦେବାର ଅଛି। ଆପଣ ତଳେ ଟିକେ ପାଣି ରହିଯାଇଥିଲା, ଚଳିବ। ଆଉ ଟିକେ ଦେ। ହେଇଗଲା। ମୁଁ ଏବେ ୟାକୁ ଗୋଳଉଛି। ଗୋଳେଇ ସାରିଛି। ହ୍ୟାଣ୍ଡ ୱାଶ୍ ହାତକୁ ଧୋଇବାର ଅଛି। ତ ମୁଁ ଏବେ ହାତକୁ ଟିକେ ଭଲ ଭାବରେ ପୋଛିଦେବି। ଓଦା ହାତ ପୁରା ମୋର ମୋବାଇଲ ଖସି ଯାଉଛି, ରହୁନି। ଏମିତି ଫ୍ରାଏ କେମିତି ହେବ ମୁଁ ଆପଣଙ୍କୁ କହୁଛି। ସୋରିଷ ତେଲ ପକାଇ ଟିକେ ଜିରା ପକାଇ ଏବେ ଆମେ ପକାଇବା ପିଆଜକୁ ଭଲ ଭାବରେ ଜାରିବା, ଗୋଳେଇବା। ଭଲ ଭାବରେ ଜାରିବା, ପିଆଜକୁ ଜାରି ହେବାକୁ ଦେବା କିଛି ସମୟ। ମୁଁ ଏଠି ପିଆଜକୁ ଟିକେ ଜାରି ଦେଉଛି। ଗରମ ଅଛି, ମୁଁ ସେଥିପାଇଁ ବାଁ ହାତରେ ଜାରୁଛି। ମାଛ ଭଜା ହେଇକି ଥୁଆ ହେଇଛି। ଏଠି ପଡ଼ିସାରିଲାଣି ଲଙ୍କାଗୁଣ୍ଡ। ଏମାନେ ପଡ଼ିବେ ସବୁ ତା ଭିତରେ। ଆଉ ମୁଁ ଟିକେ ନେଇକି ଚାଖୁଛି ଏଠି। ଏଇ ତଳୁ ନେଇକି ଟିକେ ଚାଖିଆ। ହେଇ ବଢ଼ିଆ ମାଛଟା।
कर सारी बाटण पियाज रसुण अदार बाटण कर सारी आपको हम भल भाव में गोलेगा भल भाव मिक्स करदे आपको गोलेगा मुझे गोलाऊँ भल भाव आपको ये देखो मो मामा गोलाऊँ भल भाव ये गोटे टमाटर मामा काटब मो टमाटर कटा पेस्ट हम आपको से पर्यंत जाना एपर्यंत यार गंधटा न जाइए बाटणर हम पकवा कि धनिया गुंड धनिया गुंड कि जीरा गुंड को मैं भी भल भाव मिक्स करती आमर टमाटर पेस्ट रेडी हो सारे एवं टमाटर पेस्ट हम पकेबा अबे आमर टमाटर पेस्ट पड़ो टमाटो पेस्ट पड़ सारी गोलेबा लुण पकेबा कुछ समय फुटिया छाड़दे जी गोटे गोटे कर सब माछ पकाउछंती मामा को टिके झोल देदेली आउ सेपटे गोटे ये थोड़ा ये मछी हाँ
ताकू किसी समय पर आम छाड़ीदबा माछ को आमर ए तरकारी रेडी हो सारी आम तरकारी आउ देखा नेक्स्ट ब्लॉग रे। थैंक यू।